ଦେଖି କେମିତି କ'ଣ ଯାଇକି କେତେ ଭକ୍ତଙ୍କ ଭିଡ଼ ଜମିଛି ଆଜି ଦେଖିବା ଆଗକୁ ଆଉ କିଛି ବାଟ ରହିକି ଦେଖିବା ଗାଡ଼ିକୁ ସବୁ ପାଣି ଉଠେଇବେ ତାପରେ ସେମାନଙ୍କର ବାହାଙ୍ଗୁଡ଼ି ଧରିକି ସେମାନେ ଯାତ୍ରା ଲାଗି ଦେଖନ୍ତୁ ଆମେ କ'ଣ ଭିତରେ ଯାଉଛୁ ଏବେ ବାଇକ୍ରେ ଆଗକୁ ଆଗରେ ଯିବା ଦେଖିବା ନା ଟିକେ ଆଜି ଟିକେ ଖରାପ ପାଗ ଅଛି ଏଇଟା ଗୋଟେ ବନା ହେଇଛି ଏଥର ଭଲ ଲାଗୁଛି ନା ଆଉ
ଫ୍ରେଣ୍ଡସ୍, ଆମେ ତ ଏବେ ନଦୀ ତୁଠକୁ ଆସିଥିଲୁ ଆଉ ଦେଖିଲୁ ଆଜି ବୋଲବମ୍ର ଯାତ୍ରା ବି ବହୁତ ରହିଛି। ବୋଲବମ୍ରେ ଏମିତି ରହେ, ବହୁତ ଯାତ୍ରୀଙ୍କ ଭିଡ଼ ରହେ, ଯେପରି ଆମର ଭଲ ଲାଗୁଛି। ନିଶ୍ଚୟ କମେଣ୍ଟ ଅବଶ୍ୟ ଜଣାଇବେ।